मजे करू तो पालन सदा बेले तब पासे देउथिबु नमन तुम तो मो आश्रिता हे माता पिता तुम तो मो आश्रिता हे माता पिता परिपात तुम पद जन्म दाता परिपात तुम बार पुत्र बा तो भाई को देखिया जे अब जीवन तो धन्य ही जाउची बाबा अक्षय पिता बाबा भय पिता तो भाई को मुझे एक निष्पत्ति सुनिबा को जाउची से निष्पत्ति सुनिला परे तम दी भाई कर मन जेमिति उणा न हो बाबा ना पिता मो जो निष्पत्ति सुनाइबे से निष्पत्ति रे मो पुआ भय संपत्तिटा निहाती दरकार बाबा हे पिता अभय तेबे प्रकाश करंतु पिता तेबे प्रकाश करंतु मो कहछु बाबा मो पुआ अक्षय को ए माणिक्य बराग सिंहासन अर्पण करी मो मोसे वृद्ध जीवता को कालाधिपत करिबी तेणु सेथिरे तोर मतामत कଣ बाबा हे पिता अभय आपणक वाक्य को केबे अन्यथा करिछि ना रे बाबा से होचंती मो ज्येष्ठ भ्राता से राजा हेले जहा मु राजा हेले ताहा एति मोर कोनोसी आपत्ति नाही पिता एति मोर कोनोसी आपत्ति नाही तो सत कहछु बाबा हां पिता बाबा अक्षय पिता ए हमर चले समग्र जन परजा जानि छंती हां बाबा मु हेउछि सावत पुत्र
ପିତା ମୁଁ ସାବତ ପୁତ୍ର ହେଲେ ମଧ୍ୟ ଆପଣ କେବେ ମତେ ସାବତ ପୁତ୍ର ହିସାବରେ ଦେଖି ନାହାନ୍ତି ଆଉ ମୋ ଭାଇ ଅଭୟ ମଧ୍ୟ ମତେ କେବେ ସାବତ ଭାଇ ବୋଲି କହିନି ନା ଭାଇ ପିତା ମୋ ହିସାବରେ ତ ମୋ ଭାଇ ଅଭୟ ରାଜା ହେବା କଥା জ্যেষ্ঠ ভ্রাতা ভাই এবার ভাই কেবে কোউঠি দেখিছ না না কেবে কোউঠি দেখিছ বড় থাউ থাউ সান রাজা হবার অভয় এ জ্যেষ্ঠ ভ্রাতা ভাই তুমি রাজা হুয়া বড় ভাই তুমি রাজা হুয়া মু সম্পূর্ণ সাহায্য করিবি ধন্যর পুত্র ভাতৃভক্ত অভয় তো মুখর যে কথা শুনে তো পিতামাতার জীবনটা ସବୁଦିନ ପାଇଁ ଧନ୍ୟ ହେଇଗଲା ରେ ବାବା ହଁ ମୋ ପୁଅ ଅକ୍ଷୟ ଏ ମାଣିକ୍ୟଗଡ଼ ଆଜି ସିଂହାସନରେ ଅଲଙ୍କୃତ ହବ ବାବା ଅକ୍ଷୟ ପିତା ଠିକ ଅଛି ପିତା ମୁଁ ନିଶ୍ଚୟ ରାଜା ହେବି ହେଲେ ପିତା ରାଜା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବା ପାଇଁ ଚାହୁଁଛି କ'ଣ କହିବୁ ବାବା ପିତା ମୁଁ ଚାହୁଁଛି ଏ ଆମ ରାଜ୍ୟକୁ ଥରୁଟିଏ ପରିଭ୍ରମଣ କରିବା ପାଇଁ କାହିଁକି ନା ମୁଁ ଜାଣିବାକୁ ଚାହୁଁଛି এই ଆମ ରାଜ୍ୟର ସମଗ୍ର ଜନପ୍ରଜା କିପରି ଭାବରେ ତାଙ୍କ ଜୀବନ ଯାପନ କରୁଛନ୍ତି ଅକ୍ଷୟ ତା ମୁଁ ଥରୁଟିଏ ଦେଖିବାକୁ ଚାହୁଁଛି ପିତା ଆପଣ ଯଦି ଆଦେଶ ଦେବେ ତାହେଲେ ଆସନ୍ତାକାଲି ମୁଁ ପରିଭ୍ରମଣ କରିବା ପାଇଁ ଯିବି ଆସନ୍ତାକାଲି ତୁ ପରିଭ୍ରମଣ କରିବା ପାଇଁ ଯିବୁ ହଁ ପିତା ତୁ ହେଲୁ ରାଜପୁତ୍ର ଆଉ ରାଜପୁତ୍ରର କର୍ତ୍ତବ୍ୟ ହେଉଛି ସେଇ ରାଜଧର୍ମ ପାଳନ କରିବା ପ୍ରଜାକୁ କିପରି ପାଳିତ କରାଯାଏ ଆଉ ସେଇ ପରାକ୍ରମୀ ଶତ୍ରୁକୁ କିପରି ଦମନ କରାଯାଏ ସେଇ କଥା ତତେ ଜାଣିବା ଆବଶ୍ୟକ ହେଲେ ଗୋଟେ କଥା ବାବା ପିତା ତୁ ଏକା ଯିବୁନି ତୋ ସାଥିରେ ତୋ ଅଲିଆଲି ସାନ ଭାଇ ଅଭୟକୁ ତତେ ନେଇକି ଯିବାକୁ ପଡ଼ିବ ଏ କ'ଣ କହୁଛନ୍ତି ପିତା ହଁ ବାବା ହଁ ମୋ ସହିତ ମୋ ଭାଇ ଅଭୟ ମଧ୍ୟ ଯିବ ନା ପିତା ନା ମୁଁ ଏକାକି ତାରି ଯିବି ଜ୍ୟେଷ୍ଠ ଭ୍ରାତା ଭାଇ ଏ ବଡ଼ ଭାଇ ତୁମେ ଯଦି ଏକା ଚାଲିଯିବ ତୁମେ ଯଦି ଏକା ଚାଲିଯିବ ଏ ଘରେ ରହିବା ପାଇଁ ଜମା ମତେ ଭଲ ଲାଗିବ ନାହିଁ ଏ ମୋ ଜ୍ୟେଷ୍ଠ ଭ୍ରାତା ଭାଇ ତୁମେ ହଉଛ ମୋ ରାମଚନ୍ଦ୍ର ମୁଁ ହଉଛି ତୁମ ଲକ୍ଷ୍ମଣ ଯେମିତିକି ରାମଙ୍କ ପାଇଁ ଲକ୍ଷ୍ମଣ 14 ବର୍ଷ ବନବାସ କଷ୍ଟ ସହି ତା ଭାତୃପ୍ରେମ ଦେଖାଇଥିଲେ ଠିକ୍ ସେମିତି ମୁଁ ସଦା ସର୍ବଦା ତୁମ ପାଦ ସେବା କରିବାକୁ ଚାହୁଁଛି ଏ ଜ୍ୟେଷ୍ଠ ଭ୍ରାତା ମତେ ବି ସାଥିରେ ନେଇକି ଯାଅ ନା ମତେ ବି ସାଥିରେ ନେଇକି ଯାଅ ଠିକ୍ ଅଛି ଭାଇ ତୋର ଯଦି ଯିବାର ଇଚ୍ଛା ତାହେଲେ ଆସନ୍ତାକାଲି ତୁ ମୋ ସହିତ ପରିଭ୍ରମଣ କରିବା ପାଇଁ ଯିବି ସତ କହୁଛ ବଡ଼ ଭାଇ ହଁ ଭାଇ ମା ଏ ମା ମତେ ନା ଭାରି ଭୋକ ହେଲାଣି ଭୋକ ଲାଗୁଛି ନା ମା ତୋ ପାଇଁ ପୁରୀ କ୍ଷୀରି ବନେଇକି ରଖିଛୁ ରେ ସିନା ସତ କହୁଛ ମା ତାହେଲେ ଯିବା ଜ୍ୟେଷ୍ଠ ଭ୍ରାତା ଭାଇ ଯିବା ମତେ ନା ଭାରି ଭୋକ ହେଲାଣି ଚାଲୁ ଯିବା ଭାଇ ତାହେଲେ ଯିବା ಕುರುಕ್ಷೇತ್ರ ಪರಿಸರ ଯୁଦ୍ଧ ସମୟ କରିଥାଏ ଯୁଦ୍ଧ ଆରେ ଯୁଦ୍ଧରେ ଥାଏ ଜୟ ଆଉ ପରାଜୟ କେତେବେଳେ ଜୟ ପୁଣି କେତେବେଳେ ପରାଜୟ ଆରେ ମୁଁ ଜଣେ ପରାଜିତ ଯୋଦ୍ଧା ମୁଁ ଜଣେ ପରାଜିତ ଯୋଦ୍ଧା ଦେହରେ ପ୍ରବାହିତ ହେଉଛି ଯୁଦ୍ଧಂ ଜୟ ନଖର ରକ୍ତ ଭୁବନଗ୍ନେ ବନ ଜଗଗ୍ନେ
ମୋ ଭନାଗ୍ନି এই প্রকৃত ধরে যা উপরে চলি যায় তা সাবস্যটা চলি পড়ি আউশ হয়ে যায় বর্তমান মাণিক্যকর রাজা দেবদত্তর সমস্যাটা হব আউশ ভাই দেখি যাইছি গুপ্তচর এই মাণিক্যকর রাজ্যକୁ କିଛି ନା କିଛି ଗୋଟେ ଶୁଭ ସମ୍ବାଦରେ ନିଶ୍ଚୟ ମୋ ପାଖକୁ ଫେରିବ ସେଇ ଶୁଭ ସମ୍ବାଦଟା ଶୁଣିବା ପାଇଁ ମନଟା ମୋର ବିଚଳିତ ହେଇପଡୁଛି ମୁଁ କିଛି କ୍ଷଣ ଅପେକ୍ଷା କରିବି ତୁ ଭଲରେ ଫେରି ଆସିଛୁ ଏ ସମ୍ବାଦରେ ଆସିଛୁ ମାଣିକ୍ୟକର ରାଜ୍ୟର ତାପରେ କଣ ହେଇଛି କଣ ଦେଖିଲୁ କଣ କରୁଛନ୍ତି ରାଜା ଦେବଦତ୍ତ ଆଉ ରାଜ୍ୟର ଜନପ୍ରଜା ମିଶି ଅକ୍ଷୟକୁ ରାଜା କରିବା